ନମସ୍କାର ମୁଁ ସ୍ୱପ୍ନା ପୁଣି ଥରେ ଗତ ଘଟଣା ହେବା ପାଇଁ ଯାଉଛି ଏଇଟା ମୋ ପ୍ରତି ହେଇଥିବା ଘଟଣା ଆପଣମାନଙ୍କୁ ମୁଁ ଥରେ କହିଦେଉଛି ଯେ କି ଯେଉଁଠି ଆପଣମାନଙ୍କୁ ଡର ଲାଗୁଥିବ ଆପଣମାନେ ସେଇ ଜାଗାକୁ ନିଶ୍ଚୟ ଯିବେ ଧରିନିଅ ବାଡ଼ିକି ଯାଉଛନ୍ତି ଗୋଟେ କ'ଣ ଦେଖିଦେଲେ ଲାଗିଲା ଡର ଲାଗିଲା ଆଉ ଯିବେନି ତ ବେଶୀ ଡର ଲାଗିବ ତେଣୁକରି ଜାଗାକୁ ଯାଆନ୍ତୁ ସତରେ କ'ଣ ମୁଁ ଦେଖିଲି କି କିଛି ଏହା ଭାବିକି ଆପଣ ଯାଆନ୍ତୁ ଆଉ ଡର ଛଡ଼ାନ୍ତୁ ନଯିବେ ସେ ଜାଗାକୁ ବାରମ୍ବାର ଆପଣମାନଙ୍କୁ ଡର ଲାଗୁଥିବ ତ ସେଇଭଳି ଗୋଟେ ଘଟଣା ମୋ ପ୍ରତି ହେଇଥିଲା ଯିଏକି ରାଉରକେଲାରେ ମୁଁ ସନ୍ଧ୍ୟା ଦେଇସାରିଥାଏ ମୋ ପୁଅ ତାଙ୍କର ଗଲେ ଫିଲ୍ଡକି ବ୍ୟାଟ୍ ବଲ୍ ଖେଳିବା ପାଇଁ ତ ମୁଁ କ'ଣ କଲି ଆସିଲି ଆସିକି ମୁଁ କହିଲି ଯାଉଛି ଟିକେ ପାଣି ଟିକେ ମୁଁ ପିଇଦିଏ ରୋଷେଇ ଘରୁ ଯାଇକି ପାଣି ପିଇବି କ'ଣ ଗ୍ଲାସ୍ଟାକୁ ନେଇକି ଉଜାଡ଼ିଲା ବେଳକୁ ଉପରକୁ ମୁଁ ଅନେଇଦେଲି ଅନେଇଦେଲା ବେଳକୁ ଆମ ସ୍କାଇଲେଟ୍ ବାଟେ ମୁଁ ଦେଖିଲି ଏତେ ବଡ଼ ଆଖି ଦୁଇଟା ମୋତେ ଅନେଇଛି ମୁଁ ପୁରା ଗୋଟି କ'ଣ ପୁରା ଝାଳରେ ବୁଡ଼ିଗଲି ଏତେ ସନ୍ଧ୍ୟାବେଳଟାରେ ଏମିତି କିଏ ଅନଉଛି ମୋର ତ ସତରେ ବି ମୋତେ ବହୁତ ବି ଡର ଲାଗେ ଭୂତପ୍ରେତଙ୍କୁ ତ କମ୍ପାନୀ ଘର ମୁଁ ବି ଶୁଣିଛି କମ୍ପାନୀ ଘର ବି ଭୂତପ୍ରେତ ବାହାରନ୍ତି ବୋଲି ରାଉରକେଲାରେ ମୁଁ ଶୁଣିଥିଲି ତେଣୁକରି ମୋ ମନ ଭିତରେ ବି ଗୋଟେ ଡର ଥିଲା ତ ମୁଁ ତାକୁ ଦେଖିକି ଡରିଗଲି ପାଣି ପିଇନି ସିଧା ବାଟ ଘରକୁ ପଳେଇ ଆସିଲି ଆଉ ତା ବାପାଙ୍କୁ ଆଉ ପୁଅକୁ ଡାକିବାକୁ ଚେଷ୍ଟା କଲି ତ ସେ ତ ପଡ଼ିଆରେ ଅଛନ୍ତି ତ ଆସିପାରିବିନି କ'ଣ କରିବି ଆସ୍ତେ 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 ଆସିଲି ମୁଁ କହିଲି ଦେଖେ ମୁଁ ସତରେ ଦେଖିଲି ନା ସେମିତି ଗୋଟେ ଲାଗିଲା ତ ରୋଷେଇ ଘରକୁ ଆସିକି ମୁଁ ଦେଖିଲା ବେଳକୁ ପୁଣି ସେଇଭଳିଆ ଆଖି ମୋତେ ଏମିତି ଅନେଇକି ରହିଛି ତ ମୋତେ ତ ବହୁତ ଡର ଲାଗିଲା ମୁଁ ସେଠୁ କ'ଣ ଆସିକି ସେ ବାଟ ଘରୁ କେତେ ସମୟ ରହିଲି ରହିଲା ପରେ ମୋ ମନକୁ ଗୋଟେ ସାହସ ବାନ୍ଧିଲି କି ମୁଁ କହିଲି ସତରେ ମୋତେ ଅନେଇଛି ତ ମୁଁ ଯାଉଛି ଦେଖେ ତେଣୁକରି ମୁଁ ଚେୟାର ନେଇକି ଆଗେ ପକେଇଲି ଆମର ଯେଉଁ ଘର ଝଡ଼ା ହୁଏ ଅଳନ୍ଦି କଢ଼ା ହୁଏ ଯେଉଁ ବାଡ଼ିଟା ଥିଲା ସେଇ ବାଡ଼ି ଆଣିକି ଚଢ଼ିଲି ଚଢ଼ିଲା ପରେ ମୁଁ ତାକୁ ଖେଚିଦେଲି ଖେଚିଲା ପରେ ସେ ଝୁଲିକି ଓହଳି ପଡ଼ିଲା ସେ ଆଖି ଦୁଇଟା ଯେତେବେଳେ ଓହଳି ପଡ଼ିଲା ମୁଁ କହିଲି ଆରେ ସତରେ ତ ମୋତେ କେହି ଅନେଇନାହାନ୍ତି କିନ୍ତୁ ଆଖି ଭଳିଆ ମୋତେ ଲାଗୁଛି ମୁଁ କ'ଣ କଲି ତୁରନ୍ତ ଛାତ ପଟରେ ଯାଇକି ଆମ ଚାର୍ଜର ଟ୍ରସ୍ ଥିଲା ଅନ୍ଧାର ହେଇଆସେ ତାକୁ ନେଇକି ଯାଇକି ଦେଖିଲି ଦେଖିଲା ବେଳକୁ ଆପଣମାନେ ବିଶ୍ୱାସ କରିବେନି ବି ନିଜେ ବୋକା ବି ପାଠ ସେ କ'ଣ କମ୍ପାନୀ ଘର ତୋରୁ ପାଣି ଗଳୁଥିଲା ସେମାନେ କ'ଣ କରିଥିଲେ ପିଚୁ ଉପରେ ଦେଇଦେଇଥିଲେ ଆ ଉପରେ କ'ଣ କରିଥିଲେ ନା ଚୂନ ମୋଟାର ଦେଇଥିଲେ ସେ ବର୍ଷା ପାଣି ଖାଇକି ସେ କଡ଼ୁରୁ ଖସି ଆସିଛି ତ ଆମ ସ୍କାଇଲାଇଟ୍ ବାଟେ ଝୁଲିକି ରହିଛି ଯିଏକି ପୁରା ଧଳା ଡୋଳା ଧୀରେ କଳା ଆଖି ସେଇଭଳିଆ ଦୁଇଟା ହେଇକି ଝୁଲୁଥିଲା ତ ମୁଁ ତାକୁ ଦେଖିକି ଡରିଗଲି ହେଲେ ଦେଖିଲା ପରେ ମୋତେ ବି ବହୁତ ନିଜକୁ ନିଜେ ହସ ବି ଲାଗିଲା ମୁଁ ଆକୁ ଦେଖିକି ଡରୁଥିଲି ତାପରେ ମୁଁ ସାହସ ବାନ୍ଧିଲାରୁ ସିନା ମୁଁ ସାମ୍ନା କଲାରୁ ସିନା ମୁଁ ଜାଣିପାରିଲି ଯେ କି ଏଇଟା ପିଚୁ ଆଉ ଚୂନ ଦିଆଛି ଆଉ ସେଇଟା ଆଖି ଭଳିଆ ଦେଖାଯାଉଛି ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେତେବେଳେ ଯେଉଁଠି ବି ବେଳେବେଳେ ବି ଆମେମାନେ ଘରେ ଥିବା ଲାଗେ ସେଠିକି ପଳେଇଲା କି ସେଠିକି ଠିଆ ହେଇଥିଲା ଭଳିଆ ଲାଗିଲା କି ଏମିତି ଲାଗେ ଆଉ ଆମେ ସେ ରୁମ୍ରେ ବି କିଏ ଠିଆ ହେଇଛି ଆମେ ସେଠିକି ଆଉ ଯାଉନା ନା ଯେତେବେଳେ ଯେଉଁଠି ଆମକୁ ଡର ଲାଗିବ ଆମେ ସେଇଠିକି ତୁରନ୍ତ ଯିବା ଆଉ ଡରଟା ଛଡ଼େଇବା ଯେପର୍ଯ୍ୟନ୍ତ ଆମେ ଡର ନ ଛଡ଼େଇବା ସେ ପର୍ଯ୍ୟନ୍ତ ଆମକୁ ଲାଗୁଥିବ ନାହିଁ ସେଠିକି ଥିଲା ଅଛି ମୁଁ ସେଠିକି ଯିବି କରି ଡରଟାକୁ ଛଡ଼େଇବାକୁ ପଡ଼ିବ।